ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆରମ୍ଭ ହେଇଗଲା ଗାଧୁଆଳ ଖାଇବା। ଖାଇବାରେ କ'ଣ ହେଇଛି ବିଶେଷ କିଛି ନାହିଁ, ହେଲେ ଅଣ୍ଡା ଆମଲେଟ୍ ଟେଷ୍ଟ କରି ଦେଖିବା। ଠିକ୍ ଅଛି, ତା ସାଙ୍ଗେ ଭାତ, ଡାଲି। ଡାଲିଟା ବି ଟିକେ ବଢ଼ିଆ ବଢ଼ିଆ ହେଇଛି। ଆରମ୍ଭ ହେଇଯିବ ଖାଦ୍ୟ ଗ୍ରହଣ। ମୁଁ ଆରମ୍ଭ କରେଣି, ମୁଁ ବି ଆରମ୍ଭ କରିବି। କ'ଣ ଆଜିର ଖାଇବା ଟିକେ ଆପଣଙ୍କ ଆଡ଼େ କ'ଣ ଖାଇବା ହେଇଛି ଟିକେ କହିବେ। ଆଜି ରବିବାର ସମସ୍ତଙ୍କ ଘର ତ ଆଜି ସ୍ପେଶାଲ୍ ଆଇଁଷ ହେଇଥିବ। ଆମର ରାତିରେ ବିରିୟାନୀ ପ୍ଲାନିଂ ଅଛି ତ, ବିରିୟାନୀ ଟିକେ ହେବ। ସେଇଥିପାଇଁ ଏଇନା ଅଣ୍ଡା ଟିକେ ଡାଲି ଟିକେ ଖାଇଦେଲୁ ଆଉ। ମିଳୁ ବି ନାହିଁ, ରାତିକୁ ଦେଖା ହେବ ବିରିୟାନୀ ବ୍ଲଗ୍ରେ।